ଓଡ଼ିଶା ପ୍ରତି ଗୋଟେ ୱିକନେସ୍ ଅଛି। ତ ପ୍ରଥା ଯୋଉ ସିନେମାଟୁ ନାଁରୁ ତ ଆପଣମାନେ ଜାଣିପାରୁଥିବେ ଏଇଟା କିଛି ପ୍ରଥା ପରମ୍ପରା ଉପରେ ଆଧାରିତ ଥିବ। ତ ମୁଁ ଯୋଉ ଦେଖେ ଯେତେବେଳେ ବାହାର କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି? ତ ସେଇ ଜିନିଷକୁ ସେଇ ଓଡ଼ିଶାର ମୋର ଯୋଉ ଭଲ ପାଇବା ଅଛି ତାକୁ ମୁଭି ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ଗୋଟେ ନ୍ୟାସନାଲ ଲେଭେଲର ମୁଭି କରିବା ପାଇଁ ଚେଷ୍ଟା କଲି, ଯୋଉଥିରେ କି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆଉ କୋରାପୁଟର ଗୋଟେ ଘରର ମୌଳିକ ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର ତାକୁ ବି କେମିତି ତା ଲାଇଫରେ ହର୍ଡଲ୍ସ ର ସାମ୍ନା କରିବା ପାଇଁ ପଡିଥାଏ, ପ୍ଲସ ଗୋଟେ ସହରର ବି ଗୋଟେ ଝିଅଟା ତା ଲାଇଫର ଷ୍ଟୋରି ବି କିଛି କମ ନଥାଏ। ତ ସମସ୍ତଙ୍କ ଷ୍ଟୋରିକୁ ନେଇକି ପ୍ରଥାର କାହାଣୀ, ସେଥିପାଇଁ ମୁଁ ଭାବିଲି କି ଏଇ କାହାଣୀଟି ବେଷ୍ଟ ହବ, ଯୋଉଟା କି ଆମର ଗୋଟେ ନ୍ୟାସନାଲ ଲେଭେଲର ମୁଭି ହେଇପାରିବ, ପ୍ୟାନ ଇଣ୍ଡିଆ ରିଲିଜ ହେଇପାରିବ। ଯେମିତି ମୁଁ କହିଲି କି ଆମର ଗଣେଶ ପୂଜା ଉପଲକ୍ଷେ ରିଲିଜ ହବାର ଥିଲା, ତାପରେ ଏବେ ଓଡ଼ିଆରେ ବହୁତ ସାରା ଓଡ଼ିଶାର ବହୁତ ସାରା ସିନେମା ଆସୁଛି, ବହୁତ ସାରା ସୁପରଷ୍ଟାର ମାନଙ୍କର ସିନେମା ଆସୁଛି। ତ ଯେମିତି ମୁଭି ଡେଟକୁ ନେଇକି ଯେମିତି ଆମର ପ୍ରଥା ସିନେମାଟି ଗୋଟେ ଯେମିତି ଲାଇଟ ଅଫ୍ ଫେଷ୍ଟିଭାଲ ଦିୱାଲୀଟା ପ୍ରି ଦିୱାଲୀରେ ରିଲିଜ ହଉଛି, କାହିଁକି ପ୍ରଥା ବି ସେମିତି ଗୋଟେ ଅନ୍ଧାରରୁ ଆଲୋକର ଜର୍ନିର କାହାଣୀ। ତ ସେଥିପାଇଁ ଆମକୁ ଲାଗିଲା ଦିୱାଲୀ ଇଜ ଦ ବେଷ୍ଟ ଟାଇମ ରିଲିଜିଂ ପାଇଁ। ଯେମିତି ମୁଁ ପ୍ରି ପ୍ରଡକ୍ସନ ଠୁ ନେଇକି ପ୍ରଡକ୍ସନ, ପୋଷ୍ଟ ପ୍ରଡକ୍ସନ, ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ମୁଁ ଇଭିନ୍ ଏବେ ପ୍ରମୋସନ ପାର୍ଟରେ, ରିଲିଜିଂ ପାର୍ଟରେ, ଡିଷ୍ଟ୍ରିବ୍ୟୁଟରସିପ ପାର୍ଟରେ, ସେଲ୍ସ ପାର୍ଟରେ ସବୁଥିରେ ମୁଁ ଇନଭଲ୍ଭମେଣ୍ଟ ଅଛି, ଇନଭଲ୍ଭମେଣ୍ଟ ମୋର ରହିଛି। ତ ଗୋଟେ ବର୍ଷ ହେଲାଣି ମୁଁ କମ୍ପ୍ଲିଟଲି 2 ମନ୍ଥସ୍ ମୁଁ ପ୍ରି ପ୍ରଡକ୍ସନରେ ଲଗେଇଥିଲି କି ଲୋକେସନ ମୁଁ ଏଜ୍ ଏ ଫ୍ୟାସନ୍ ଡିଜାଇନର ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି। ମୁଁ ଗୋଟେ ଡ୍ରେସ୍ ବନେଇଲେ ବି ମୁଁ ଗୋଟେ ବଟନ୍ସଠୁ ବି ମୁଁ ସେଥିରେ ଜଜ୍ କରେ, ଆଣ୍ଡ ଗୋଟେ ଥ୍ରେଡ୍ ଗୋଟେ ସୂତାର କଲର୍ଠୁ ବି ମୁଁ ଜଜ୍ କରେ। ତ ସେଥିପାଇଁ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି ମୋ ଲାଇଫରେ। ତ ମୁଁ ମୁଭି ପାଇଁ ବି କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନି, ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯେମିତି ଯୋଉ ଜିନିଷ ଦିଲ୍ଲୀର ଜାଗାର ସୁଟିଂ ଦେଖେଇଛି ଆମେ ଷ୍ଟୋରିର ଡିମାଣ୍ଡ ଅନୁସାରେ, ଦିଲ୍ଲୀର ଡିମାଣ୍ଡ ଅଛି ତ ଆମେ ଦିଲ୍ଲୀରେ ସେଟା ସୁଟିଂ ରଖାହେଇଛି, ଦିଲ୍ଲୀର ଗୀତ ସିକ୍ୱେନ୍ସ ଅଛି ତ ସେଟା ରଖାହେଇଛି, କୋରାପୁଟର ଅଛି ତ କୋରାପୁଟର ରଖାହେଇଛି। କୌଣସି ଜିନିଷରେ ନା ଲୋକେସନ ନା କଷ୍ଟ୍ୟୁମ୍ ନା ଆର୍ଟିଷ୍ଟ କୌଣସି ଜିନିଷରେ ମୁଁ କମ୍ପ୍ରମାଇଜ୍ କରିନି। ନା ସେମ୍ ହିନ୍ଦୀରେ ବି ସେମ୍ ଅଛନ୍ତି, ପଞ୍ଜାବୀରେ ବି ଅଛନ୍ତି, ଆଉ ଓଡ଼ିଆରେ ବି ସେମ୍। ଇଭିନ୍ ମୁଁ ଏଇଟା କହିବି କି ସେ ଯେମିତି ଆମର ଟ୍ରେଲର ରିଲିଜ ହେଲା ପରେ ଆମର ହିନ୍ଦୀ ଆଣ୍ଡ ପଞ୍ଜାବୀର ରିଭ୍ୟୁ ଆଣ୍ଡ ଫିଡ୍ବ୍ୟାକ୍ ମଧ୍ୟ ବହୁତ ଭଲ ଆସିଛି, ଓଡ଼ିଶାରେ ତ ନୋ ଡାଉଟ୍ ଆସିଛି କିନ୍ତୁ ହିନ୍ଦୀ ପଞ୍ଜାବୀର ବି ବହୁତ ଭଲ ଆସିଛି। ଅସଦ ନିଜାମ ଯେମିତି ମୁଁ ଟିମ୍ ସାଙ୍ଗରେ ଡିସ୍କସନ କରିକି ସମସ୍ତଙ୍କ ସାଙ୍ଗେ ଡିସ୍କସନ କରିକି ଡାଇରେକ୍ଟରଙ୍କ ସାଙ୍ଗରେ, ତ ଆମକୁ ଡିସ୍କସନ ପରେ ଆମକୁ ଏଣ୍ଡ ଅଫ୍ ଦ ରେଜଲ୍ଟ ଅସଦ ନିଜାମ ଇଜ୍ ଦ ବେଷ୍ଟ ଆମ ଷ୍ଟୋରି ପାଇଁ, ଆମ ଷ୍ଟୋରିର ଡିମାଣ୍ଡ ଅନୁସାରେ। ଯେମିତି ଆମର 5ଟା ଗୀତ ରହିଛି, ଆଉ 5ଟା ଯାକ ଅଲଗା ଅଲଗା ଅଛି, ଛୋଟ ଛୁଆଙ୍କ ଗୀତ ଅଛି, ସୀତାଣ୍ଡବ ଅଛି, ଆପଣମାନେ ତ ଗୀତ ଦେଖିଥିବେ ରିଲିଜ ହେଇସାରିଲାଣି ସବୁ। ତ ଆମକୁ ଲାଗିଲା କି ଅସଦ ନିଜାମ ଇଜ୍ ଦ ବେଷ୍ଟ ଗୀତରେ ଆମର ଅଛନ୍ତି କୃଷ୍ଣା ଅଛନ୍ତି ଅଛନ୍ତି, ତାପରେ ମଣ୍ଟୁ ଛୁରିଆ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, କୁଲଦୀପ, ସତ୍ୟଜିତ, ବହୁତ ସାରା ସିଙ୍ଗର ଅଛନ୍ତି।